1947 ମସିହାରେ ଭାରତରେ ଯେତେବେଳେ ସ୍ୱାଧୀନ ହେଲା ସେତେବେଳେ ଭାରତର ଆଭରେଜ ଆୟୁ ଥିଲା 33 ବର୍ଷ। ବର୍ତ୍ତମାନ ଭାରତରେ ଆଭରେଜ ଆଉ 70ରୁ 80 ବର୍ଷ ମଧ୍ୟରେ ହେଇଗଲାଣି। ଅସୁବିଧା ହେଲା ଡାକ୍ତର ମାନେ ବିଙ୍ଗ ବର୍ଣ୍ଟ ଆଉଟ୍, ମାନେ ୟାକୁ ଷ୍ଟ୍ରେସଫୁଲ ସିଚୁଏସନ। ବର୍ଣ୍ଟ ଆଉଟ୍ ମାନେ ତାଙ୍କର ଏମିତି ଶକ୍ତି ଯେମିତି ପୋଡ଼ିଗଲା ଅଙ୍ଗାର ଭଳିଆ ସେମାନେ ବର୍ତ୍ତମାନ ହେଇଯାଉଛନ୍ତି ସମାଜରେ। ପୋଡ଼ା ହେଇଥିବା ଅଙ୍ଗାର, ତା ଭିତରେ ଖାଲି ନିଆଁ ଟିକେ ଧୁକୁ ଧୁକୁ ଅଛି ସିନା ଜଳୁ ନାହିଁ। ତାର କାରଣ ହେଲା ସେମାନେ ହାଇଲି ଷ୍ଟ୍ରେସଫୁଲ। ତା ପ୍ରଥମ କାରଣ ହେଲା ଫିଜିକାଲ ଷ୍ଟ୍ରେସ। 24 ଘଣ୍ଟାରୁ 20 ଘଣ୍ଟା ବେଳେ ବେଳେ କାମ କରିବାକୁ ପଡୁଛି। ଯୋଉମାନେ ବଡ ବଡ ଡାକ୍ତର ହୃତ୍ପିଣ୍ଡ ଅପରେସନ କରୁଛନ୍ତି, ବ୍ରେନ ଅପରେସନ କରୁଛନ୍ତି, ସେମାନେ ବେଳେ ବେଳେ 7 ଘଣ୍ଟା 8 ଘଣ୍ଟା ଅପରେସନ କରୁଛନ୍ତି। ଏହା ବ୍ୟତୀତ ରୋଗୀ ଯଦି ମରିଯାଉଛି ସେମାନଙ୍କର ଇମୋସନାଲ ଷ୍ଟ୍ରେସ୍ ହେଉଛି ଏବଂ ସେମାନେ ଆର୍ଥିକ ଦୃଷ୍ଟିରୁ ବହୁ ସମୟରେ ବଡ ବଡ ନର୍ସିଂ ହୋମ କିମ୍ବା ହସ୍ପିଟାଲରେ ଅଧିକ ପଇସା ନେଇଥିବାରୁ ଲୋକଙ୍କର ସାଧାରଣ ମାନେ ଯୋଉ ସେମାନଙ୍କର ରାଗ ତାଙ୍କ ଉପରେ ପଡୁଛି ରୋଗୀ ଯଦି ମରିଯାଉଛି। ତେଣୁ ବିନା କାରଣରେ ଡାକ୍ତର ଶାରୀରିକ ଏବଂ ମାନସିକ ଆର୍ଥିକ ଅସୁବିଧା ଭୋଗ କରୁଥିବାରୁ ଅତ୍ୟନ୍ତ ଦୁର୍ବଳ ଏବଂ ନିଷ୍ପୃହ ଅବସ୍ଥାରେ ପଡି ରହିଛନ୍ତି। ଏଟା ହେଲା ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ ହେଲା ୱାର୍କ ପ୍ଲେସ୍ ଭାଓଲେନ୍ସ। ଯୋଉ ରୋଗୀମାନଙ୍କର ଅସୁବିଧା ହେଉଛି କିମ୍ବା ମୃତ୍ୟୁ ହେଉଛି କିମ୍ବା ବିଭିନ୍ନ ପ୍ରକାରର ଅଙ୍ଗହାନି ହେଉଛି, ସେମାନେ ଏଭଳି ଭାବରେ ଜଟିଳ ମକଦ୍ଦମା ସବୁ କରୁଛନ୍ତି, ଡାକ୍ତର ମାନଙ୍କର ଅବସ୍ଥା ଭାରି ଖରାପ ହେଇଯାଉଛି। ସେମାନେ ଆର୍ଥିକ ଭାବରେ ବହୁତ ଦୁର୍ବଳ ହେଇ ପଡୁଛନ୍ତି ଏବଂ ପାଖ ଲୋକ ତାଙ୍କ ସାଙ୍ଗରେ ଯୋଉମାନେ ଆସୁଛନ୍ତି ସେମାନେ ଡାକ୍ତରଙ୍କୁ ମାରଧର କରି ମଧ୍ୟ ଡାକ୍ତରଙ୍କୁ ଛୋଟା କେମ୍ପା ଅନ୍ଧା ଏବଂ କାଲ କରିଦେବାରେ ସାହାଯ୍ୟ କରୁଛନ୍ତି। ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛନ୍ତି ବିଶ୍ୱଜିତ। ଭଗବାନ ଆମକୁ ଜନ୍ମ ଦିଅନ୍ତି କିନ୍ତୁ ଡାକ୍ତର ଆମକୁ ପୁନର୍ଜୀବନ ଦିଅନ୍ତି। ଏ କଥାଟି ସେଇମାନେ ଅନୁଭବ କରିଥିବେ ଯେତେବେଳେ କୌଣସି ଗୁରୁତର ରୋଗରେ ପୀଡ଼ିତ ହୋଇଥିବେ ଏବଂ ଡାକ୍ତରଙ୍କ ପାଖକୁ ଯାଇ ସୁସ୍ଥ ହୋଇଥିବେ। ତେବେ ଆଜି ହେଉଛି ଡକ୍ଟର୍ସ ଡେ। ତେବେ ଏହି ଦିନରେ ଆମେ କୌଣସି ରୋଗ ଉପରେ ଆଲୋଚନା କରିବାନି, ବରଂ ଆମେ ଆଲୋଚନା କରିବା ପ୍ରକୃତରେ ଯିଏ ଦ୍ୱିତୀୟ ଭଗବାନ ତାଙ୍କ ଜୀବନ ଶୈଳୀ କେମିତି ହୋଇଥାଏ। ଏବଂ ସେଇ ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି କଟକର ଜଣେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ପ୍ରଫେସର ନିରଞ୍ଜନ ତ୍ରିପାଠୀ ମହୋଦୟ, ଯିଏକି ଆଜି ପର୍ଯ୍ୟନ୍ତ 65 ଇୟର୍ସରୁ ଉର୍ଦ୍ଧ୍ୱ ସମୟ ହେଲାଣି କଟକରେ ରୋଗୀ ସେବା ଯୋଗାଇ ଆସୁଛନ୍ତି। ତେବେ ଆମର ସୌଭାଗ୍ୟ ଆଜି ଦିନରେ ଆମେ ତାଙ୍କୁ ଆଜି ପାଇଛେ। ପ୍ରଥମେ ସାର୍ ଧରିତ୍ରୀକୁ ସ୍ୱାଗତ କରିବା ସହିତ ଡକ୍ଟର୍ସ ଡେରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। କେମିତି ଅଛନ୍ତି ସାର୍? ଏକଦମ ଭଲ ଅଛି ସାର୍। ଆପଣ ତ ମୋ ଚେହେରା ଦେଖିପାରୁଛନ୍ତି। ଆଇ ଆମ୍ ଆଜ୍ ଫିଟ୍ ଆଜ୍ ଆଇ ୱାଜ୍ when 25। ଥ୍ୟାଙ୍କ ୟୁ। ପ୍ରଥମ ପ୍ରଶ୍ନ ସାର୍ ଯିବା, ଯେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ଏଇଟା ସମସ୍ତେ ଜାଣିଛନ୍ତି, କାହିଁକି ଦ୍ୱିତୀୟ ଭଗବାନ କୁହାଯାଏ? ଆମେ ଏକଥା ଆମର ଶାସ୍ତ୍ରରେ କୁହାଯାଇଛି। ଆମ ଶାସ୍ତ୍ରରେ କୁହାଯାଇଛି ବୈଦ୍ୟ ନାରାୟଣ ହରି, ବୈଦ୍ୟ ନିଜେ ନାରାୟଣ ଆଉ ହରି। ତାର କାରଣ ହେଲା ଈଶ୍ୱର ଯେମିତି ଆମକୁ ସୃଷ୍ଟି କରି ପାଳନ କରୁଛନ୍ତି ଏବଂ ଜନ୍ମ ପରେ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ସୁରକ୍ଷା ଦେଉଛନ୍ତି, ସେମିତି ଡାକ୍ତର ଆମର ଜୀବନ ରକ୍ଷକ ହିସାବରେ ଆମକୁ ମୃତ୍ୟୁ ମୁଖରୁ ସୁରକ୍ଷା ଦେଉଛି। ତାର ଏକମାତ୍ର ବଡ଼ ଉଦାହରଣ ହେଲା 1947 ମସିହାରେ ଭାରତରେ ଯେତେବେଳେ ସ୍ୱାଧୀନ ହେଲା ସେତେବେଳେ ଭାରତର ଆଭରେଜ ଆୟୁ ଥିଲା 33 ବର୍ଷ। ବର୍ତ୍ତମାନ ଭାରତରେ ଆଭରେଜ ଆଉ 70ରୁ 80 ବର୍ଷ ମଧ୍ୟରେ ହେଇଗଲାଣି। ଆମେ ଯଦି ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟକୁ କାଉଣ୍ଟ ନ କରିବା ତାହେଲେ ବୟସ୍କ ଲୋକମାନଙ୍କର ଆଭରେଜ ଆୟୁ 80 ବର୍ଷ ହେଇଗଲାଣି। ଏହା ଡାକ୍ତରମାନଙ୍କର କୃତିତ୍ୱ ଛଡ଼ା ଆଉ କିଛି ନୁହେଁ। ତେଣୁ ଆମେ ମ୍ୟାଲେରିଆ, ବସନ୍ତ, ହଇଜା ସବୁ ପ୍ରକାର ରୋଗରୁ ବର୍ତ୍ତମାନ ଭାରତକୁ ସୁରକ୍ଷା ଦେଇପାରିଛେ ଏବଂ ଟୀକା ଦ୍ୱାରା ଭାରତର ସବୁ ଲୋକଙ୍କୁ ଟୀକା ଦ୍ୱାରା ପ୍ରିଭେଣ୍ଟ ହେଉଥିବା ଯେତେ ରୋଗ, ଯଥା ପୋଲିଓ ରୋଗ ଯିଏ ଆମକୁ କ୍ରିପଲ୍ କରିଦେଉଥିଲା, ଛୋଟା କରିଦେଉଥିଲା, ଆଉ ଡିପଥେରିଆ ରୋଗ, ଟିଟାନସ୍ ରୋଗ, ତାକୁ ସବୁ ଲୋପ କରିପାରିଛେ। ଏବଂ ଆମର ଯେଉଁ ବର୍ତ୍ତମାନ ଅଧୁନାତନ ରୋଗ ଯେଉଁଟାକି ହୃଦରୋଗ କିମ୍ବା ଉଚ୍ଚ ରକ୍ତଚାପ ରୋଗ, ମଧୁମେହ ରୋଗ ବା ଡାଇବେଟିସ୍ ରୋଗ, ୟାକୁ ସବୁ ଆୟତ୍ତ କରି ଆମ ସେମାନଙ୍କର ଆୟୁକୁ ସୁରକ୍ଷା ଦେଇପାରୁଛେ। ଏହା ଡାକ୍ତରମାନଙ୍କର କୃତିତ୍ୱ ଛଡ଼ା ଆଉ କିଛି କୁହାଯାଇ ପାରିବ ନାହିଁ। ନିହାତି ଭାବରେ ଗୋଟେ ସୁନ୍ଦର ଉତ୍ତର ରଖିଲେ ପ୍ରଫେସର ସାର୍, କି ଏମିତି କିଛି ରୋଗ ଅଛି ଯୋଉଟାକି ସମ୍ପୂର୍ଣ୍ଣ ଲୋପ ପାଇଗଲାଣି ଓ ଏଇ ସବୁ କେବଳ ଡାକ୍ତର ମାନଙ୍କର ଯୋଗୁଁ ହିଁ ସମ୍ଭବପର ହୋଇଛି। ଦ୍ୱିତୀୟ ପ୍ରଶ୍ନ ଯିବା, ଆପଣ ମାନେ ସବୁବେଳେ ପେସେଣ୍ଟକୁ କହୁଥିବେ ସୁସ୍ଥ ଜୀବନ ଯାପନ କର, ସକାଳୁ ଉଠ, ଠିକ ଟାଇମରେ ଖାଅ, ଷ୍ଟ୍ରେସ୍ ନିଅନି,
ଶୃଙ୍ଖଳା ଜୀବନ ଯାପନ କର ଏବଂ ମାନସିକ ଭାବରେ ଚିନ୍ତାଗ୍ରସ୍ତ ହବନି, କିନ୍ତୁ ଡାକ୍ତରଙ୍କ ଜୀବନଟା ବାସ୍ତବିକ କଣ ଷ୍ଟ୍ରେସ ଫୁଲ ଥାଏ ନା ସେମାନେ ରିଲାକ୍ସ ଲାଇଫ ଗୋଟେ ବଞ୍ଚନ୍ତି? ମାନେ ସବୁବେଳେ ଡାକ୍ତରର ଜୀବନ ଗୋଟେ ଋଷିର ଜୀବନ ହେଲା ଭଳିଆ ରହିବାର ଅଛି। ସେ ପଦ୍ମପତ୍ରରେ ପାଣି ଭଳି ଢଳ ଢଳ ରହିଲେ କେବଳ ଷ୍ଟ୍ରେସ ମୁକ୍ତ ରହିପାରିବ। କିନ୍ତୁ ଆଧୁନିକ ଯୁଗରେ ବର୍ତ୍ତମାନ ଯେଉଁ ବ୍ୟବସାୟିକ ବିଶେଷ ଭାବରେ ବ୍ୟବସାୟିକ ଦକ୍ଷତା ବୃଦ୍ଧି ପାଇଁ ଯେଉଁ ପ୍ରକାରର ହସ୍ପିଟାଲ ମାନଙ୍କର ଗ୍ରୋଥ ହେଉଛି, ଯେଭଳି ଭାବରେ ଡାକ୍ତରମାନଙ୍କ ଉପରେ ଟାର୍ଗେଟ ଦିଆହେଉଛି ଏତିକି ଟଙ୍କା ରୋଜଗାର କର, ସେଥିରେ ଡାକ୍ତରମାନଙ୍କର ଷ୍ଟ୍ରେସ୍ ହେଇଯାଉଛି। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁମାନେ ସ୍ୱାଧୀନ ଭାବରେ ଡାକ୍ତରୀ କାମ କରୁଛନ୍ତି ସେମାନେ ଚାହିଁଲେ ଏକଦମ ସୁସ୍ଥ ସରଳ ଜୀବନଯାପନ କରିପାରିବେ, ଯାହାକି ମୁଁ ବର୍ତ୍ତମାନ ନିଜକୁ ଗୋଟେ ଉଦାହରଣ ଦେଇପାରେ। ମୋତେ ବର୍ତ୍ତମାନ 86 ବର୍ଷ ହେଲାଣି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରୁଛି ଏବଂ ମୋର ଯାହା ଷ୍ଟ୍ରେସ୍ ଅଛି ମୁଁ ତାହାକୁ ସବ୍ଲିମେଟ୍ କରିବା ପାଇଁ ମୁଁ ଶିଖିଛି। ତାର କାରଣ ଭାରତରେ ଲାଇଫଷ୍ଟାଇଲଟା ଆମର ଜନ୍ମଗତ ମାନେ ଶିକ୍ଷା ବୋଲି କୁହାଯାଇପାରିବ। ଆମେ ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ସକାଳୁ ଗାଧୋଇବା, ସ୍ନାନ କରିବା, ପ୍ରାର୍ଥନା କରିବା, ଯୋଗ କରିବା, ପ୍ରାଣାୟାମ କରିବା, ଯାହାମାନଙ୍କ ପାଖରେ ଘର ପାଖରେ ଜଳ ଉତ୍ସ ଅଛି ସେଠି ସବୁ ପହଁରିବା, ନଈରେ ପହଁରିବା, ପାହାଡ଼ ଉପରେ ଚଢ଼ିବା, ଜଙ୍ଗଲରେ ବୁଲିବା, ଏସବୁ ଆମର ସ୍ୱାଭାବିକ କାର୍ଯ୍ୟ ପିଲାଦିନରେ ସବୁ ଥିଲା। ଏବଂ ପରବର୍ତ୍ତୀ କାଳରେ ସହରରେ ରହିଲା ପରେ ଟିକେ ଡାକ୍ତରମାନଙ୍କର ସ୍ୱଚ୍ଛଳ ଅବସ୍ଥା ଯୋଗୁଁ ସେମାନେ ଯଦି ଦିନରେ ଘଣ୍ଟାଏ ନିଜ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ ତାହାଙ୍କର ଷ୍ଟ୍ରେସ୍ ରହିବ ନାହିଁ। କାରଣ ଆମର ଶରୀର ମାଧ୍ୟମ ଖଳୁଧର୍ମ ସାଧନ। ଆପଣଙ୍କୁ ଯଦି ମୁଁ ପଚାରିବି ଆପଣଙ୍କ ଘର କୋଉଠି, ଆପଣ କୌଣସି ଗୋଟେ ଗାଁର ନାଁ କହିବେ, କୌଣସି ସହରର ନାଁ କହିବେ, କୌଣସି ଦେଶର ନାଁ କହିବେ। ପ୍ରକୃତରେ ଆପଣଙ୍କର ଘର ସେଠାରେ ନଥାଏ, ଆପଣଙ୍କ ଶରୀର ହିଁ ଆପଣଙ୍କର ଘର। ତେଣୁ ଆପଣ ଯଦି ଏ ଶରୀର ଭିତରେ ନାହାନ୍ତି, ଆତ୍ମାକୁ ଆପଣ କୋଉଠି ଖୋଜି ପାରିବେ ନାହିଁ। ତେଣୁ ପୃଥିବୀରେ କୌଣସି ପ୍ରଦେଶରେ, କୌଣସି ଦେଶରେ, କୌଣସି ଗାଁରେ ଆପଣଙ୍କର ଶରୀର ଦେଖାଯିବ ନାହିଁ, ଆପଣ ଅଦୃଶ୍ୟ ହେଇଯିବେ। ନିହାତି ଭାବରେ ଗୋଟେ ସୁନ୍ଦର କଥା ରହିଲା କି ଡାକ୍ତର ମାନେ ମଧ୍ୟ ଷ୍ଟ୍ରେସ ରୁ କେବେ ମାନେ ଫାଙ୍କା ହେଇ ପାରନ୍ତିନି ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ। ସୁନ୍ଦର କଥା କହିଲେ। ତୃତୀୟ ପ୍ରଶ୍ନ ରହିବ ଯେ ଅନେକ ସମୟରେ ଆମେ ଜାଣୁ ଡାକ୍ତର ବ୍ୟବହାର କୁଆଡେ ରୋଗୀର ଅଧା ରୋଗ ଭଲ କରିଦିଏ, ଏଇଟା ସାର୍ କେତେ ସତ କଥା? ଏବଂ ବର୍ତ୍ତମାନ ସମୟରେ ଅନେକ ଅଭିଯୋଗ ଆସେ କି ଡାକ୍ତରଙ୍କୁ ଯଦି ଆମେ ଥରେ ଗୋଟିଏ କଥା ପଚାରୁଛେ, 2 ଥର ପଚାରି ଦଉଛେ, ଡାକ୍ତର ଟିକେ ଚିଡଚିଡି ହେଇଯାନ୍ତି। ଏ କଥାକୁ କେମିତି ଦେଖନ୍ତି? ଆଉ ଗୋଟେ ଡାକ୍ତର ବ୍ୟବହାର ରୋଗୀ ପ୍ରତି, ରୋଗୀର ବ୍ୟବହାର ଡାକ୍ତର ପ୍ରତି କେମିତି ହେବା ଦରକାର? କାହିଁକିନା ପରସ୍ପରର ପରିପୂରକ। ଆମେ ସବୁବେଳେ ପିଲାଦିନରେ ପଢୁଥିଲେ, ଗୀତ ବୋଲୁଥିଲେ, କୋମଳ ମଧୁର ବଚନ କହି ତୋଷିବ ସର୍ବମନ। ଆମର ମନ ଏବ ମନୁଷ୍ୟାଣାଂ କାରଣ ଦୁଃଖ ସୁଖ। ମନ ହେଉଛି ମନୁଷ୍ୟର ଦୁଃଖ ସୁଖର କାରଣ। ଆପଣ ଦିଟା ପାର୍ଟ କରିପାରିବେ। ଜଣେ ଋଷି ଥିଲେ, ତାଙ୍କର ପାଟିକୁ ଦେଖେଇଲେ ତାଙ୍କ ଶିଷ୍ୟମାନଙ୍କୁ, ଦେଖିଲେ କେହି ଶିଷ୍ୟ କହିପାରିଲେନି କ'ଣ ହେଇଛି। ଋଷି କହିଲେ ମୋ ପାଟିଟା ଦେଖ। କିଛି ସମୟରେ କେହି ନ କହିପାରିଲେ ଋଷି କହିଲେ ଦେଖ ମୋର ଦାନ୍ତ ଯାକ ସବୁ ପଡ଼ିଯାଇଛି, କିନ୍ତୁ ମୋର ଜିଭଟା ସେମିତି ଅଛି। ତା ମାନେ କ'ଣ ହେଲା? ଦାନ୍ତ କର୍କଶ, ସେ ସବୁବେଳେ ସବୁ ଜିନିଷକୁ କାଟି ଛିଣ୍ଡଉଛି, ତେଣୁ ଦାନ୍ତ ଯାକ ପଡ଼ିଗଲା। ଜିଭ ସବୁ କଥାରେ କାଟି ଛିଣ୍ଡେଇବାର ଦରକାର ପଡ଼ୁନି, ତେଣୁ ବର୍ତ୍ତମାନ ଯାହା ଫଳରେ ମୋର ଜିଭ ଏପର୍ଯ୍ୟନ୍ତ ସ୍ଥିର ଅଛି। ତେଣୁ ବର୍ତ୍ତମାନ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେଉଁମାନେ ଯେତେ କର୍କଶ ବ୍ୟବହାର କରିବେ ତାଙ୍କର ସେତେ ଆୟୁ କମିଯିବ। ଆମର ଗୋଟେ ସାଧାରଣ କଥା ଦେଖନ୍ତୁ, ଗୋଟେ କୁକୁର ଯେକୌଣସି ନୂଆ କୁକୁରକୁ ଦେଖିଲେ ତାକୁ କାମୁଡ଼ି ଗୋଡ଼ାଏ, ଯେକୌଣସି ନୂଆ ଲୋକକୁ ଦେଖିଲେ କାମୁଡ଼ି ଗୋଡ଼ାଏ, ଯାହାଫଳରେ କୁକୁରର ଆୟୁ 12 ବର୍ଷ, କିନ୍ତୁ ମଣିଷର ଆୟୁ 120 ବର୍ଷ ଅଛି। କାରଣ ଆମର ଋଷିମୁନି ମାନେ 120 ବର୍ଷ ବଞ୍ଚୁଥିଲେ, କାରଣ ମନକୁ ସେମାନେ ଆୟତ୍ତ କରିଥିଲେ। ମନ ହେଲା କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଆପଣ ଯଦି ନିଜକୁ ଭାରି ଅହଙ୍କାରୀ ବୋଲି ଭାବିବେ, ଯେ ସେ ଜଣେ ଲୋକ ମୋତେ ପଚାରୁଛି ସେ କି ଦୁଃଖରେ ଅଛି ତାକୁ ନ ବୁଝିବେ, ତାହେଲେ ଆପଣ ନିଜକୁ ଯୋଉ ଅହଙ୍କାର ବୋଲି ଭାବିବେ ସେଇଟା ଆପଣଙ୍କୁ ଦୁଃଖ ଦେବ, ଆପଣଙ୍କର ଆୟୁଷ କମେଇ ଦେବ। ତେଣୁ ଡାକ୍ତରମାନେ ନିଜ ସ୍ୱାସ୍ଥ୍ୟ ଦୃଷ୍ଟିରୁ ନିଜ ମୁହଁରେ କ୍ରିକିଲ ନ କରିବା ପାଇଁ, ନିଜ ଚର୍ମକୁ ଉଜ୍ଜଳ କରିବା ପାଇଁ ଅନ୍ୟ ଲୋକଙ୍କୁ ଭଲ ବ୍ୟବହାର କଲେ ସେମାନେ ମିଷ୍ଟଭାଷୀ ହେବା ଉଚିତ। ନିହାତି ଭାବରେ ସାର୍ ଆଉ ଗୋଟେ କଥା ଯିବା, ଡାକ୍ତର ମାନଙ୍କର ବର୍ତ୍ତମାନ ସମୟରେ ମୁଁ ଯେତିକି ଦେଖେ କିଛି ଡାକ୍ତର ପ୍ରଫେସନାଲ ଟିକେ ଅଧିକ ହେଇଗଲେଣି ବୋଧେ। ସମସ୍ତ କଥା କହୁନି, କିନ୍ତୁ ଏତେ ପ୍ରଫେସନାଲ ଟିକେ ଲୋକଙ୍କର ଉପରେ ଯଦି କହିବା ପ୍ରଭାବ ପକଉନି? ଏଇଟା ସତ କଥା। ବର୍ତ୍ତମାନ କ'ଣ ହେଇଛି, ଡାକ୍ତରୀ ଶିକ୍ଷାଟା ଭାରି ବ୍ୟୟବହୁଳ ହେଇଛି।
ଯେଉଁ ମାନେ ଉଚ୍ଚ ବର୍ଗର ଶ୍ରେଣୀର ଲୋକମାନଙ୍କର ରିଜର୍ଭେସନ୍ ନାହିଁ। ବର୍ତ୍ତମାନ ସେମାନେ ସବୁ ଉଚ୍ଚ ବର୍ଣ୍ଣର ଏବଂ ଅଧିକ ଧନୀ ସମ୍ପତ୍ତିର ଲୋକ ହେଇଥିବାରୁ, ଧନୀ ଲୋକଙ୍କର ପିଲା ହେଇଥିବାରୁ ଜଣିକିଆ କୋଟିଏ 2 କୋଟି ଟଙ୍କା ଦେଇ MBBS, 2 କୋଟି ଟଙ୍କା ଦେଇକରି MD ପାସ୍ କରୁଛନ୍ତି। ଜଣେ ଲୋକ 4 କୋଟି ଟଙ୍କା ଖର୍ଚ୍ଚ କରିକରି ଆସିଲା ପରେ ସେ ତାକୁ ଉଠେଇବାକୁ ଚେଷ୍ଟା କରିବା ଦ୍ୱାରା ଏଇଟା ଗୋଟେ ବ୍ୟବସାୟରେ ପରିଣତ ହେଇଯାଉଛି। କାରଣ ସେମାନେ ମାନେ ଗୋଟେ ବଡ଼ ହସ୍ପିଟାଲ କରୁଛନ୍ତି, ଆଉ ହସ୍ପିଟାଲରେ ସବୁ ପ୍ରକାର ଯେଉଁ ଇନଭେଷ୍ଟିଗେସନ୍ ଦରକାର ନାହିଁ ତାକୁ କରେଇ ଦେଉଛନ୍ତି, ସେ ଲୋକର ଦରକାର ନଥିବା ଖର୍ଚ୍ଚ କରେଇ ଦେଉଛନ୍ତି। ଆହୁରି ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ସରକାର ସେସବୁ ଦାୟିତ୍ୱ ନେଇଛନ୍ତି। ଆମର ଯେଉଁ ଆୟୁଷ୍ମାନ ଯୋଜନାରେ ପୁରୁଷ ଲୋକଙ୍କୁ 5 ଲକ୍ଷ 10 ଲକ୍ଷ ମିଳୁଛି, ତେଣୁ ସେଇ ସବୁ ବଡ଼ ହସ୍ପିଟାଲରେ କେବଳ ସେଇମାନେ ରହୁଛନ୍ତି। କାରଣ ଧନୀ ଲୋକମାନଙ୍କର ସ୍ତ୍ରୀ ଲୋକ 10 ଲକ୍ଷ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ଗରିବ ଲୋକଙ୍କର 3 କୋଟି ଓଡ଼ିଶାର ଲୋକଙ୍କର ସ୍ତ୍ରୀ ଲୋକ 10 ଲକ୍ଷ ପାଇବା ପାଇଁ ଯୋଗ୍ୟ। ତେଣୁ ସେ ଯେତେବେଳେ କାର୍ଡ଼ ନେଇଯାଉଛନ୍ତି ସେ ବଡ଼ ହସ୍ପିଟାଲରେ ସବୁ ଖର୍ଚ୍ଚ କରେଇ ଦେଉଛନ୍ତି, ଯାହାଫଳରେ ସେମାନେ ଯଦି ରୋଜଗାର ନ କରିବେ ତାଙ୍କ ଟାର୍ଗେଟ ଅନୁସାରେ ତାଙ୍କର ଦରମା ମଧ୍ୟ କମେଇ ଦିଆଯାଏ। ନିହାତି ଭାବରେ ଗୋଟେ ସୁନ୍ଦର କଥା। ଆଉ ଗୋଟେ ଶେଷ କଥା ଯିବା, ପ୍ରକୃତରେ ଡାକ୍ତର ମାନଙ୍କର କଣ ଦୁଃଖ ଥାଏ ସତ କହିବେ? ଆରେ ଯାହାର ମନ ଅଛି ତାର ଦୁଃଖ ଅଛି। ତେଣୁ ମନର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭାବରେ ମନକୁ ଆୟତ୍ତ କରିବା ହେଲା କଥା। ତେଣୁ ଆମକୁ କୁହାଯାଇଛି ମନକୁ କଇଁଚ ଭଳିଆ କରିବାକୁ ପଡ଼ିବ। ମନଟା ସବୁବେଳେ ଘୋଡ଼ା ଭଳିଆ ଦୌଡ଼ୁଛି। ମନକୁ ଯେତେବେଳେ ଦୁଃଖ ଆସୁଛି ଟିକେ କଇଁଚ ଭଳିଆ କରି ତାକୁ ଭାବନା ପଡ଼ିବ ଯେ ସବୁବେଳେ ମନକୁ ଦୁଃଖ ଦେବା ପୂର୍ବରୁ ତୁମେ ଭାବିବ 10 ଗଣିବ। ଜିଭଟାକୁ ଦାନ୍ତ ଡେଇଁବା ପୂର୍ବରୁ 10 ଗଣିକରି ଭାବିବ ମୁଁ ଏଇ କଥାଟା କହିବା ଦରକାର କି, ମୁଁ ଏଇ ଦୁଃଖଟା ନେବା ନିହାତି ଦରକାର କି, ଏଇ ଦୁଃଖଟା ମୁଁ ଯଦି ସବୁବେଳେ ଗେଁ ଗେଁ ହେଇକରି ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେବି, ଯାହାଦ୍ୱାରା ମୋତେ କ'ଣ ଲାଭ ହେବ, ମୋ ପରିବାରରେ କ'ଣ ଲାଭ ହେବ, ମୋର ପାଖ ଲୋକଙ୍କୁ କ'ଣ ଲାଭ ହେବ, ଏହି ପ୍ରଶ୍ନ ପଚାରିଲେ ଆପଣ ବହୁ ସମସ୍ୟାର ସମାଧାନ ନିଜେ କରିପାରିବେ। ଯୁବ ଡାକ୍ତର ମାନଙ୍କୁ କ'ଣ ବାର୍ତ୍ତା ରଖିବେ? ଯୁବ ଡାକ୍ତର ମୋଠାରୁ ଅଧିକ ଜ୍ଞାନୀ। ତାର କାରଣ ମୁଁ ଯେତେବେଳେ MBBS ପଢ଼ିଥିଲି, ଯାହା ଜାଣିଥିଲି ଆଜିର ଯୁବ ଡାକ୍ତର ତାଠୁ 100 ଗୁଣରେ ଅଧିକ ଜାଣିଛନ୍ତି। ଆଜିକାଲିର ଯେ ଫାଷ୍ଟ ପିଲା ସେ ଯେତେ ଜାଣୁଛି ସେ ସମୟର ଫାଷ୍ଟ ପିଲା ଏତେ କଥା ଜାଣିନଥିଲା। ତେଣୁ ବର୍ତ୍ତମାନର ଯେଉଁ AI ଆସୁଛି, ଯେଉଁ ପ୍ରକାରର ଡିଜିଟାଲ ସାଇନ୍ସ ଗୁଡ଼ାକ ଆସୁଛି, ଯେଭଳି ଭାବରେ ଜ୍ଞାନର ବିକେନ୍ଦ୍ରୀକରଣ କରାଯାଉଛି, ଯୁବ ଡାକ୍ତରମାନେ ସବୁଠୁ ଭଲ ପୋଜିସନରେ ଅଛନ୍ତି। ସେମାନେ ତାଙ୍କର ମନକୁ ଟିକେ ଆୟତ୍ତ କରିବେ, ଶରୀରକୁ ଧ୍ୟାନ ଦେବେ ଏବଂ ଶରୀରକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ। ଲାଇଫ୍ ଷ୍ଟାଇଲ ଯାହାକୁ ଆମେ କହୁଛୁ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଗ, ପ୍ରାଣାୟାମ, ପ୍ରାର୍ଥନା, ବ୍ୟାୟାମ, ପାଇଲେଟ୍, ଜିମ୍ ସବୁ କରିବେ। ଘଣ୍ଟାଟାଏ ନିଜ ପାଇଁ ସମୟ ଦେବେ, ପରିବାରଙ୍କ ପାଇଁ 30 ମିନିଟ୍ କ୍ୱାଲିଟି ଟାଇମ୍ ଦେବେ, ତାହେଲେ କିଛି ଅସୁବିଧା ହେବନି। ନିହାତି ଭାବରେ ଆଜି ଡକ୍ଟର୍ସ ଡେରେ ଆମ ସହିତ ଥିଲେ କଟକର ଜଣେ ବରିଷ୍ଠ ଏବଂ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ ମହୋଦୟ, ଯିଏକି ବର୍ତ୍ତମାନ ଯଦି କହିବା 65 ରୁ ଉର୍ଦ୍ଧ୍ୱ ବର୍ଷ ହେଇଯିବ ରୋଗୀ ସେବା କରୁଛନ୍ତି। ତେବେ ଖୁସି ଲାଗିଲା ସେଭଳି ଜଣେ ବର୍ଷିଆନ ଡକ୍ଟରଙ୍କ ପାଖରେ ପାଇକି ତାଙ୍କର କିଛିଟା କଥା ରୋଗୀମାନଙ୍କ ପାଇଁ ମଧ୍ୟ କାମରେ ଲାଗିବ, ଯୁବ ଡାକ୍ତରମାନଙ୍କ ପାଇଁ ମଧ୍ୟ କାମରେ ଲାଗିବ। ଏବଂ ଯଦି କହିବା ଆମେ କୌଣସି ରୋଗ ଉପରେ ଆଲୋଚନା କରୁନଥିଲେ, ବରଂ ଡାକ୍ତରଙ୍କ ଜୀବନ ଉପରେ ଆଲୋଚନା କରୁଥିଲେ। ତେବେ ଆଗାମୀ ଦିନରେ ପୁଣି ଥରେ ଦେଖା ହେବ ଆଉ ଜଣଙ୍କ ସହିତ। ଆଜି ବିଦାୟ ରହୁଛୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। এই ভিডিওটি আপনার কেমিতি লাগিলা কমেন্ট করে জানাতু। ধরিত্রী লাইভ র यूट्यूब এবং फेसबुक चैनल को सब्सक्राइब करंतु। अधिक खबर पाई लॉगिन करंतु www.dharitri.com।